ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି କଥା କହିବାର ଶୈଳୀ କହେ ବ୍ୟକ୍ତିଙ୍କ ସ୍ୱଭାବ। ଶରୀରରେ ଥିବା ବିଭିନ୍ନ ଚିହ୍ନକୁ ଆଧାର କରି ବ୍ୟକ୍ତିଙ୍କ ହାବଭାବ ଓ ସ୍ୱଭାବ ସମ୍ପର୍କରେ ବହୁ କଥା ଜଣାପଡ଼ିଥାଏ। ଏହା ସହ ବ୍ୟକ୍ତିଙ୍କ କଥା କହିବାର ଶୈଳୀରୁ ମଧ୍ୟ ତାଙ୍କ ସ୍ୱଭାବ ବିଷୟରେ ଜାଣି ହୁଏ। ପ୍ରତ୍ୟେକ ବ୍ୟକ୍ତିଙ୍କ କଥା କହିବାର ଶୈଳୀ ଅନ୍ୟଠାରୁ ଭିନ୍ନ ହୋଇଥାଏ। ମଣିଷ ଶରୀରର ଲକ୍ଷଣ ଓ କହିବାର ଶୈଳୀକୁ ନେଇ ଅନେକ କଥା କୁହାଯାଇଛି। ଆସନ୍ତୁ ଜାଣିବା କଥା କହିବାର ଶୈଳୀକୁ ନେଇ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ପ୍ରଥମଟି ହେଲା ଉଚ୍ଚ ସ୍ୱରରେ କହୁଥିବା ବ୍ୟକ୍ତି। ଉଚ୍ଚ ସ୍ୱରରେ କଥା କହୁଥିବା ବ୍ୟକ୍ତି ଅନ୍ୟମାନଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷଣ କରିବାକୁ ଚାହିଁଥାନ୍ତି। ଏହା ସହ ଏମାନେ ନିଜର ଅଳ୍ପ ଜ୍ଞାନକୁ ଅନ୍ୟ ଉପରେ ଲଦି ଦେବାକୁ ଚେଷ୍ଟା କରନ୍ତି। ଏପରି ଲୋକ ଅନ୍ୟ ଲୋକଙ୍କ କଥା ଶୁଣିବା ପାଇଁ ପସନ୍ଦ କରିନଥାନ୍ତି। ଦ୍ୱିତୀୟଟି ହେଲା ଶୀଘ୍ର ଶୀଘ୍ର କଥା କହୁଥିବା ବ୍ୟକ୍ତି। କିଛି ଲୋକ ଏତେ ବେଗରେ କଥା କୁହନ୍ତି ଯେ ତାଙ୍କ କଥା ଅନ୍ୟମାନେ ବୁଝି ପାରିନଥାନ୍ତି। ଏପରି ଜାତକଧାରୀ ବ୍ୟକ୍ତି କୌଣସି କଥା ଲୁଚାଇ ରଖିପାରନ୍ତି ନାହିଁ। ଏହା ସହ କୌଣସି କଥାକୁ ସ୍ପଷ୍ଟ କରିବା ପାଇଁ ଏମାନଙ୍କ ପାଖରେ ସାହସ ନଥାଏ। ଏମାନେ ବିଶ୍ୱାସଘାତକ ସ୍ୱଭାବର ହୋଇଥାନ୍ତି। ତୃତୀୟଟି ହେଲା କର୍କଶ ସ୍ୱରରେ କହୁଥିବା ବ୍ୟକ୍ତି। କିଛି ଲୋକ ଯେବେ କଥା କୁହନ୍ତି ତାଙ୍କ ଶ୍ରୁତି ମଧୁର ହୋଇନଥାଏ। ତାଙ୍କ କଥାରେ କର୍କଶତା ରହିଥାଏ। କୁହାଯାଏ ଏପରି ବ୍ୟକ୍ତି ଝଗଡ଼ା କରିବା ସ୍ୱଭାବର, ଦୁଃଖୀ ଓ ଲକ୍ଷ୍ୟହୀନ ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ସିଂହ ପରି ହୋଇଥାଏ। ଏମାନେ ବିଦ୍ୱାନ, ଜ୍ଞାନୀ ଓ ଅଧ୍ୟୟନ କରୁଥିବା ବ୍ୟକ୍ତି ହୋଇଥାନ୍ତି। ଚତୁର୍ଥଟି ହେଲା ଧୀରେ କଥା କହୁଥିବା ବ୍ୟକ୍ତି। ଧୀରେ କଥା କହୁଥିବା ବ୍ୟକ୍ତି ଅଜ୍ଞାନ, ସଂକୁଚିତ ବୁଦ୍ଧି, ଧୂର୍ତ୍ତ, କାମଚୋର ଓ ଅସଫଳ ହୋଇଥାନ୍ତି। ଶେଷଟି ହେଲା ଗମ୍ଭୀର ଓ ସନ୍ତୁଳିତ ସ୍ୱରରେ କଥା କହୁଥିବା ବ୍ୟକ୍ତି ହିଁ ଜୀବନରେ ଉଚ୍ଚ ସ୍ଥାନରେ ରହିଥାନ୍ତି ବୋଲି କୁହାଯାଏ। ଏହା ସହିତ ଏମାନେ ସମାଜ ସେବା କାମରେ ଭାଗ ନେଇଥାନ୍ତି। ତେବେ ବନ୍ଧୁଗଣ, ଜାଣିଲେ ତ କଥା କହିବାର ଶୈଳୀ ହିଁ କହିଦିଏ ବ୍ୟକ୍ତିଙ୍କ ସ୍ୱଭାବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।